ଭାଇମାନେ, ଜୀବନରେ ଯଦି ଆପଣଙ୍କୁ ବହୁତ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି ନା, ଆପଣ କେବେ ବି ଭାଙ୍ଗି ପଡ଼ିବେନି। ବରଂ ଆପଣ ନିଜକୁ ଧନ୍ୟ ମନେ କରିବେ, କାରଣ ଭଗବାନ ଆପଣଙ୍କୁ ହିଁ ବାଛିଛନ୍ତି। ଆପଣ ହିଁ ସେଇ ବ୍ୟକ୍ତି ଯିଏ ଜୀବନରେ ଯେତେ କଠିନରୁ କଠିନ ପରିସ୍ଥିତି ଆସିଲେ ବି ଆପଣ ସେମିତି ଦମ୍ଭ ହୋଇକି ଛିଡ଼ା ହେଇପାରିବେ। ଆପଣ ଦେଖୁଥିବେ ମନ୍ଦିରରେ ପୂଜା ପାଉଥିବା ମୂର୍ତ୍ତି ଆଉ ପାହାଚରେ ପରା ହେଇଥିବା ପଥର, ସେ ଦୁଇଟାଙ୍କ ଭିତରେ ଅନେକ ପାର୍ଥକ୍ୟ। କିନ୍ତୁ ସେ ମୂର୍ତ୍ତି ବି ତ ଦିନେ ଗୋଟେ ପଥର ଥିଲା। କିନ୍ତୁ ତାଙ୍କ ଭିତରେ ପାର୍ଥକ୍ୟ ହେଲା ଏଇଆ, ସେ ମୂର୍ତ୍ତିଟି ଯେତେବେଳେ କାରିଗରର ନିଆଁ ମୁନର ସେଇ ଯନ୍ତ୍ରଣା ସହି ସହି ଧୀରେ ଧୀରେ ଏକ ମୂର୍ତ୍ତିରେ ପରିଣତ ହୋଇଥିଲା। ସେ ଯାଇକି ଏକ ସୁନ୍ଦର ଭବ୍ୟ ସ୍ଥାନରେ ତାକୁ ଏଇ ମଣିଷ ତାକୁ ସଜେଇଥିଲା। ଆଉ ଏଇ ପଥର ଯିଏ ଦିନେ ଏକ ଛୋଟିଆ ନିଆଁର ମୁନ ଖାଇବାକୁ ସେ ଭୟଭୀତ ହୋଇଥିଲା, ଯନ୍ତ୍ରଣାକୁ ସେ ଏଡ଼େଇ ଦେଇଥିଲା। ଆଜି ସେ ଶହ ଶହ ଲୋକଙ୍କର ପାଦ ସ୍ପର୍ଶ ଛଡ଼ା ଆଉ କିଛି ତା ଭାଗ୍ୟରେ ନାହିଁ। ଦୁନିଆରେ ଅନେକ ପ୍ରକାରର ଲୋକ ଅଛନ୍ତି। କାହା ପାଖରେ ପୁଳାଏ ପଇସା ଅଛି ତ କିଏ ଦିନକୁ ଦି ମୁଠା ଖାଇବାକୁ ବି ଭଲସେ ତା ପାଖରେ କିଛି ନାହିଁ। କାହା ପାଖରେ 10ଟା ଗାଡ଼ି ବଙ୍ଗଳା ସବୁ ଅଛି ତ କାହା ପାଖରେ ନା ସାଇକେଲଟେ ଅଛି ନା ଭଙ୍ଗା ଚାଳିଟିଏ ଅଛି। କିନ୍ତୁ ସଫଳତା ସମସ୍ତଙ୍କୁ ମିଳିନଥାଏ। ସଫଳତା APJ ଅବଦୁଲ କାଲାମଙ୍କୁ ମିଳିଥିଲା, ଯାହାକୁ ଆଜି ଭଗବାନ ସ୍ୱରୂପ ଆଜି ଲୋକ ତାଙ୍କୁ ପୂଜା କରୁଛନ୍ତି। ଇତିହାସ ତାଙ୍କୁ ଆଜି ମନେ ରଖିଛି। କିନ୍ତୁ କୋଟି କୋଟି ଟଙ୍କା ଆମ ଡ୍ରଗ୍ସ ମାଫିଆ ଟ୍ରକ୍ ମାଫିଆଙ୍କ ପାଖରେ ବି ଅଛି, ଯାହାକୁ କ୍ଷଣେ କ୍ଷଣକେ ପୋଲିସ ବାନ୍ଧି ଜେଲର 4 କୋଠରୀ ଭିତରେ ବନ୍ଦ ରଖିଦେଉଛି। ଭାଇ, ଏଠି ହାତୀ ନା, ହାତୀ ଯଦି କାଦୁଅରେ ପଡ଼ିଯିବ ବେଙ୍ଗ ବି ତାକୁ ଗୋଇଠା ମାରିବ। କେବେ ଆପଣ ଭାବିବେନି ଯେ ଆପଣ ସବୁବେଳେ ବଡ଼ ରହିବେ, ଆପଣ ବି ଦିନେ ଖସିବେ। ତେଣୁକରି ଯେତେ ପରିସ୍ଥିତି ଖରାପ ଆସୁନା କାହିଁ, ଆପଣ ସେଇ ଭଗବାନଙ୍କ ଉପରେ ବିଶ୍ୱାସ କରି ରଖିବେ। ଆଉ ସେମିତି ଦୃଢ଼ ମନରେ ସବୁ କାର୍ଯ୍ୟ